ରୂପବତୀ କବାଟଟା ବନ୍ଦ କର, ମୁଁ ମାଣିତ୍ରୀ ଗାଁକୁ ଯାଉଛି ଶ୍ରାଦ୍ଧ ପକେଇବାକୁ। ଠିକ ଶୁଭବେଳା ଅଛି, ଗଲା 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 ଗଲା, ବିଲେଇଟା ପୁରା ଛିଙ୍କି ଦେଲା ରେ। ଆରେ କିଏ ବେ ଓଇବେ ମୂଷା, ସେଠି ଗରଣ୍ଡା ଭଳିଆ ବୋବଉଛୁ କ'ଣ? କ'ଣ ହେଇଛି କହ ନନା? ଇଏ ନ ନ ନ ନ ପଛକୁ ପଛକୁ ପଛକୁ, ହେଲା ହେଲା। କ'ଣ ହେଇଛି କହିଲୁ ବାପା? କଥା କ'ଣ କି ନନା, ମୁଁ ଆଉ ମୋ ସ୍ତ୍ରୀ ମଲ୍ଲି କାଲି ରାତି ସାରା ଅନିଦ୍ରା। ଆବେ କାଲି ତ ଜାଗର ନଥିଲା। ନାଇଁ ନାଇଁ, କଥା କ'ଣ କି ନନା, ମୋ ସ୍ତ୍ରୀ ମଲ୍ଲି ସବୁବେଳେ କହୁଛି ଆମ ଘରେ ପିଣ୍ଡ ପଡ଼ୁନାହିଁ ବୋଲି, ଆମ କୋଳରେ ଛୁଆ ଆସୁନାହିଁ, ଆମ ବଡ଼ ବଡ଼ୁଆ କୁଆଡ଼େ ଆମ ଉପରେ ରାଗିଛନ୍ତି, କିନ୍ତୁ ତାର ଏକା ଜିଦି ଆମ ଘରେ ପିଣ୍ଡ ପଡ଼ିବ, ଏକା ଜିଦି। ଆରେ ତୋ ସ୍ତ୍ରୀ ତ ଲକ୍ଷ୍ମୀ, ପୁରା ଲକ୍ଷ୍ମୀ ସାନ୍ତାଣୀ, ଠିକ କଥା କହିଛି। ଆଉ କ'ଣ କହୁଥିଲା ଟିକେ କହିଲୁ? ଆଉ କହିଲା କହିଲା, ମୁଁ କୁଳବଧୂଟା ଥାଉ ଥାଉ ଆମ ଘର ବଡ଼ ବଡ଼ୁଆ ପାଣି ପାଇବେ ନାହିଁ। ନାଇଁ ନାଇଁ, ତମେ ଯାଅ ନନାକୁ ଡାକି ଆଣ, ଏଠି ପିଣ୍ଡ ପଡ଼ିବ, ଯଦି ପିଣ୍ଡ ନ ପଡ଼ିବ ମୁଁ ଖାଇବି ନାହିଁ ନା ପିଇବି ନାହିଁ। ସେଇଥିପାଇଁ ବା ରାତି ସାରା ତାର ମୋର ପାଟିତୁଣ୍ଡ ହୋଇ ଅନିଦ୍ରା ହେଇଛି। ହରେ ହେ, ୟା ପରେ ତମ ଦିହାତିରେ କେବେ ପିଣ୍ଡ ପଡ଼ିଥିଲା? ହଇ ଦେଇ ମୋ କାନ ଉଠିଲା ଯେଉଁଠୁ, ମୁଁ ତ ଜାଣିନାହିଁ ତମ ଘରେ ପିଣ୍ଡ ପଡ଼ିବା। ହେ ଗୋସାଇଁ, ଆଗରୁ ସିନା ଆମେ ଜାଣିନଥିଲୁ ପିଣ୍ଡ ପଡ଼ୁନଥିଲା, ଏବେ ତ ଆମେ ଜାଣିଲୁ ଆମେ କାହିଁ ପିଣ୍ଡ ପକେଇ ପାରିବୁ ନାହିଁ। ଯଦି ଆମେ ନ ପକେଇବୁ ଆମ ପୂର୍ବପୁରୁଷ ଆମ ଅଭିସମ୍ବତା ଦେବେ ନାହିଁ। ଆରେ ବା, ତୁ ତ ସବୁ ଜାଣିଗଲୁଣୁ, ଆଉ କ'ଣ ଜାଣିଛୁ ଟିକେ କହିଲୁ? ଏମିତି ନନା, ଦୁନିଆ କେତେ ବଦଳିଲାଣି କହିଲେ, ଆମେ କାହିଁ ବଦଳିବୁ ନାହିଁ? ଆଗେ ଲୋକେ ଆଗେ ଲୋକେ କ୍ଷୀର ଦହି ଛେନା ସହିତ ଆଇଁଷ ଖାଉନଥିଲେ, ଏବେ ତ ସବୁ ଚଳୁଛି। ହେଇଟି ନନା, ଚନ୍ଦ୍ର ଠାକୁର ଯାହାକୁ ଆମେ ପୂଜା କରୁଛେ ତା ଉପରେ ପୁରା ଲୋକ ଘର ଦୁଆର କରି ଚଳିଲେଣି, ଯଦି ସେମାନେ ବଦଳିଗଲେ ଆମେ କାହିଁ ଆମେ କାହିଁ ବଦଳିବୁ ନାହିଁ କହିଲେ? ଇଏ ପୁରା ବାଟ ଫିଟିଗଲାଣି, ଆଉ ଇଏ ଧ କହିଲେ ତୁ ମାଡ଼ି ବସିବୁ। ପୁରା ଏକାଥରେ ଟିକେ ଜ୍ଞାନ ଅର୍ଜନ କରିଥିଲେ ତୁ ତ ଠିଆ ପାଲା କରୁଥାନ୍ତୁ ଆଉ। ନାଇଁ ହଇ ରେ ଗଣ୍ଡ ଭୈରବ, ହେଇ ରେ ଯାହା ଆମେ କରିବା ବୁଝି ବିଚାରି କରିବା ନା, ଆଉ ନହେଲେ ଆମକୁ ଅନ୍ୟମାନେ କ'ଣ କହିବେ, ବେମୁର ବି ବୋଲି କହିବେ ନା ଆଉ। ହେ ନନା, କାହା କଥାରୁ କ'ଣ ମିଳିବ, ଆମେ କାହାର ଖାଉ ନା ଧାରୁ। ହଁ ତମେ ରାଜି ତ ମୁଁ ରାଜି, କଥାରେ କହନ୍ତି ନାହିଁ ମିଆଁ ବିବି ରାଜି ତ କିଆ କରେ କା କାଜି। ହଇ ରେ ପାଜି, ମୁଁ ମାଳିତ୍ରୀ ଗାଁକୁ ଯାଉଛି ଦିଦିଟା ସାଧ ସାରେ, ସେଠୁ ଫେରିକି ଆସିବି, ମୁକ୍ତି ମଣ୍ଡପକୁ ଫୋନ୍ କରିବି, ବୁଝିଲୁ? ସେଠି ଅଛନ୍ତି ଜ୍ୟୋତି ମିଶ୍ର। ଜ୍ୟୋତି ମିଶ୍ର କିଏ କହିଲୁ? ମୋ ଝିଅର ଦିଅରର ଶଶୁର, ସିଏ ବଳେ ବାଟ ଖୋଲିଦେବେ, ସିଏ ଯାହା କହିବେ ମୁଁ ତୋତେ ତା ସଞ୍ଜବେଳେ ତୋ ଘରକୁ ଯାଇକି କହିଦେଇକି ଆସେ। ଆଚ୍ଛା ନନା, ହଁ ଯଦି ବାଟ ନ ଖୋଲିଲା ମୋ ସ୍ତ୍ରୀ ପିଣ୍ଡ ପିଣ୍ଡ ହୋଇ ଜୀବ ଛାଡ଼ିଯିବ। ସେଠି ନନା, ସିଏ ଭାରି ଧର୍ମପରାୟଣ, ସବୁ ପୂଜାପର୍ବାଣ କରେ, କେବଳ ଭାଗ୍ୟକୁ ଆମର ଛୁଆଟିଏ ନାହିଁ ନା। ହଇରେ ଏତେ ଦିନ ହେଲାଣି ବାହାରିଲୁଣୁ, ଛୁଆଟେ କରିପାରିଲୁଣୁ? ତମ ଦୁଇ ଜଣଙ୍କର ଦୁଃଖ ଶୁଣିକି ମୋ ଛାତି ଭିତରଟା କ'ଣ କ'ଣ ହେଇଯାଉଛି ବୁଝିଲୁ? ଏମିତି ଗୋଟାଏ ଜୋର ଜବରଦସ୍ତିଆ ଦେଇଦେବି ଯେ ଆଶୀର୍ବାଦ ଏକାଥରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଭରପୁର ହେଇଯିବ ବୁଝିଲୁ। ମୁଁ ଶ୍ରାଦ୍ଧ କରିବାକୁ ଯାଉଛି, ସିଆଡ଼ୁ ଫେରିଲେ ତୋ ଘର ବାଟ ହେଇ ଆସି ବୁଝିଲୁ। ତୁ ଯେତେବେଳେ ଆମ ଯଜମାନ, ତୋ ଲାଗି ଗୋଟେ ବାଟ କରିବି ନା, ମୁଁ ଆସୁଛି। ବୁଢା ଟିଏ ହେଇତା, ବୁଢା ଟିଏ ହେଇତା, ହଉ ମୁଁ ଆସୁଛି। ରାଧେ କୃଷ୍ଣ ରାଧେ ମୂଷା, ମୂଷା, ମୂଷା ଘରେ ଅଛୁଟି? ଆରେ ଘରେ କେହି ନାହାନ୍ତି ନା କ'ଣ? ମୁଁ ସନ୍ଧ୍ୟାବେଳେ କହିଥିଲି ଦେଖା କରିବି ବୋଲି, ହେଲେ ସେ କୁଆଡ଼େ ଗଲା? ମୂଷା, ତମେ ଆପଣ କିଏ? ତମେ କିଏ? ମୋ ନାଁ ମଲ୍ଲି, ହେଲେ ତମେ ଆପଣଙ୍କ ନାଁ? ମୁଁ ପରା ତମ ବୈଦାନା। ବୈଦାନା? ଜଜମାନେ ମାନେ ମୋତେ କହନ୍ତି କର୍ମଣିଆ ବ୍ରାହ୍ମଣ ବୋଲି। ନନା, ହେଠି ନନା ମୋର ଭୁଲ ହେଇଗଲା, ମୁଁ ଏଇଠି ମୁଣ୍ଡିଆ ମାରୁଛି। ସାକ୍ଷାତ ଲକ୍ଷ୍ମୀ ଟାଇ ତ ମାଙ୍କଡ଼ ହାତରେ ଶାଳୁଗ୍ରାମ। ହେଲା ହେଲା, ନେଲି ନେଲି, ଉଠ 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 ମା, ଉଠ ଉଠ।
ଅହିଂସ ଲେଖଣି ହେଇଥା, ପାଚିଲା ବେଳରେ ସିନ୍ଦୁର ନାଇଥା। ତୋ ଭୁଲ କିଏ ଧରିବ ମୋ ମା? ତୁ ପରା ଏତେ ବଡ଼ ପୁଣ୍ୟ କାମ କରିବାକୁ ଯାଉଛୁ, ସାତ ପୁରୁଷକୁ ପିଣ୍ଡଦାନ କରିବୁ ତୁ। ନନା ସେ ତେବେ ଘରେ ନାହାନ୍ତି। ତା ପାଖରେ କ'ଣ କାମ, ସବୁ କାମ ତ ତୋରି ପାଖରେ ଆଉ। ନାହିଁ ମାନେ ମୁଁ କ'ଣ କହୁଥିଲି କି, ପିଣ୍ଡଦାନ ବେଳେ ତୁ ସବୁଯାକ ଯୋଗାଡ଼ ଯନ୍ତ୍ର କରିକି ଦେବୁ ନା ଆଉ। ଆ ମା ମୁଁ ତତେ ବୁଝେଇ ଦଉଛି। ନନା ସେ ତେବେ ଘରେ ନାହାନ୍ତି। ତା ପାଖରେ କ'ଣ କାମ, ସବୁ କାମ ତ ତୋରି ପାଖରେ ଆଉ। ନାହିଁ ମାନେ ମୁଁ କ'ଣ କହୁଥିଲି କି, ପିଣ୍ଡଦାନ ବେଳେ ତୁ ସବୁଯାକ ଯୋଗାଡ଼ ଯନ୍ତ୍ର କରିକି ଦେବୁ ନା ଆଉ। ଆ ମା ମୁଁ ତତେ ବୁଝେଇ ଦଉଛି। ହେଟି ନନା ଏଇଠି ତମେ ଆପଣ ବଇଥାନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଆଉଛି। ଆମକୁ ଏଠି ବସେଇ ଦେଇ ଏକୁଟିଆ କିଏ କୁଆଡ଼େ ଗଲେଣି? ଆମେ ହେଲୁ କର୍ମିଆ ବ୍ରାହ୍ମଣ, ଆମକୁ ପୁଣି ହତ ଆଦର। ନନା ଜୁଆରେ ବୁଝିଲ, ନନା ହାଟରେ ଟିକେ ଡେରି ହେଇଗଲା, କ୍ଷମା କରିଦେ। ପୁରୀ ମୁକ୍ତି ମଣ୍ଡପରେ ମୁଁ କଥାବାର୍ତ୍ତା କଲି, ସେମାନେ କହିଲେ ଏଇଟା ଭଲ କାମ, କିଛି ଅସୁବିଧା ହେବ ନାହିଁ, ତାଙ୍କମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ, ଆଉ ଯାହା ଯାହା ବିଧି ଅନୁସାରେ ସବୁ ଜିନିଷପତ୍ର ସବୁ ଅଣେଇବ, କୌଣସି ପ୍ରକାର ଭୁଲ କରିବନି, ଦାନ ଦକ୍ଷିଣା ସବୁ ଯାକ ଦେବେ। ଆବେ ମୁଁ ମୁଠାଏ କପି ଚାଲିଲି, ତୁ ସେଗୁଡ଼ଟା ଭଳି ଆଁ କରୁଛୁ, ପାଟି ବନ୍ଦ କର। ଏଇ ତ ମୋ ମା ହେଲେଣି, ଇଏ ବୁଝିଲୁ, ମୁଁ ସବୁ ଠିକ୍ ଠାକ୍ କରିଦେଇଛି ବୁଝିଲୁ। ଏଇ ଦେଖ ଏ ଚିଠା ନେଇକି ଆସିଛି, ଏ ଚିଠାରେ 1-108 ପର୍ଯ୍ୟନ୍ତ ଯାହା ଯାହା ଜିନିଷ ଲେଖା ହେଇଛି ସେ ମଦନା ଦୋକାନରୁ ଆଣିବୁ ହେଲା, ଏଇଟା ରଖ। ବୁଝିଲୁ ମା, ଏହା ଧୀରେ 1-108 ପର୍ଯ୍ୟନ୍ତ ଜିନିଷ ଲେଖା ହେଇଛି, ଆମ ଗାଁ ମଦନା ତାରି ଦୋକାନରୁ ଆଣିବୁ ବୁଝିଲୁ। ପିଣ୍ଡ ଦିନ ଘରକୁ ଧୁଆ ପୋଛା ଭଲ ଭାବେ କରିଦେବ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଉପାସ ରହିବ ବୁଝିପାରିଲୁ। ପିଣ୍ଡ ପଡ଼ିସାରିଲେ ଅରୁଆଳୁର ଡାଲମା ତମେ ଖାଇବ, ଆଉ ମୋ ଲାଗି ଚୁଡ଼ା କଦଳୀ ଦହି ଗୁଡ଼ ସବୁ ରଖିଥବ। ଇଏ ବଡ଼ ଝାମେଲା କାମ ତ, ଏ କାମ ସରିଲେ ମୁଁ ଖାଦ୍ୟ ଗ୍ରହଣ କରିବି ବୁଝିଲ। ନନା ହଁ, ପିଣ୍ଡ ତାହେଲେ କେଉଁଦିନ ପଡ଼ିବ? ପିଣ୍ଡ ତାହେଲେ କେଉଁଦିନ ପଡ଼ିବ? ଆରେ ପିଣ୍ଡ କେଉଁଦିନ ପଡ଼ିବ ତୁ କହୁନୁ। କେଉଁଦିନ ପଡ଼ିବ ବା ମଲା, ଆ ହାଟ କରିଦେଲୁ ନିଜ କର୍ମ। ଆମ ମୋ ବାପା କେଉଁଦିନ ମରିଥିଲା? ଭଲ ଆଉ ମୁଁ ମନେ ରଖିବି ଆଉ। ହେଇଟି ନନା, ଅମିଷା ଦିନେ ଥିଲା। ଅମିଷା ଦିନେ ଥିଲା? ଆରେ ଅମିଷା ତ ପରଦିନ, ତା ମାନେ କାଲି ପିଣ୍ଡ ଦବାକୁ ପଡ଼ିବ। ହଉ ଦେ କଣ। ଆରେ ତୋ ଘରକୁ ପ୍ରଥମ ଆସିଲି, ଇଏ ପ୍ରଥମ ତାଲିକା ନେଇକି ଆସିଲି, ମତେ ଦକ୍ଷିଣା ଦବୁନୁ? କିଣିଥିଲି 10 ଟଙ୍କା ଅଛି, ନନା 10 ଟଙ୍କା ଅଛି। କଣ ହେଲା 10 ଟଙ୍କା? ମୁଁ କଣ ଭିକାରୀ? ପରିବା କିଲୋ କେତେ ଜାଣିନୁ? କଲରା କିଲୋ 70 ଟଙ୍କା, ପୋଟଳ କିଲୋ 50 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା, ମୋତେ 10 ଟଙ୍କା ଦଉଛୁ, ତତେ ଅଭିଶାପ ଦେବି। ନାଇଁ ନାଇଁ ନନା, ହେଟି ତମେ ଆପଣ ତାଙ୍କୁ ଜମା ଅଭିଶାପ ଦିଅନ୍ତୁନି, ଆଉ ପଇସା ଦଉନା। ମୋ ପାଖରେ ପ୍ରାୟ 10 ଟଙ୍କା ଥିଲା, ସବୁ ସଉଦା କିଣି ଦେଇଛି। ହେଟି ନନା, ତମେ ଆପଣ ନା
ତାଙ୍କୁ ଜମା ଅଭିଶାପ ଦିଅନି। ମୁଁ କଥା ଦଉଛି, କାଲି ଯେତେବେଳେ ତମେ ଆପଣ ପିଣ୍ଡ ପକେଇବାକୁ ଆଇବନି କି, ସେତେବେଳେ ଆଜିର ପଇସା ଆଉ କାଲିର ପଇସା ସବୁଯାକ ପଇସା ମୁଁ ଦେଇଦେବି। ହଁ ହେଇଟି ନନା, ସତରେ କଣ ତମେ ଆପଣ ମୋ କଥା ରଖିବେନି? ତମ କଥା ନାହିଁ, ମାନେ ତୋରି କଥାରେ, ଖାଲି ତୋରି କଥାରେ ମୁଁ ଆଜି ଚାଲି ଯାଉଛି, ବୁଝିଲୁ? କାଲି ଆସିଲେ ମୋତେ ଦେଇଦେବୁ, ନହେଲେ ଆକୁ ଇଏ 10 ଟଙ୍କା ଦଉଛି। ହଉ ହଉ ମଲ୍ଲି, ମୁଁ ଆସୁଛି। ନନା, 1 ରୁ 108 ଭିତରେ ଯାହା ଯାହା କହିଦେଲ ସବୁ ମୁଁ ନେଇ ଆସିଛି ଯୋଗାଡ଼ କଥା। ଆଉ ପାଣି? ପାଣି ଲିଷ୍ଟ ନଥିଲା ନନା। ନେ ଯା ପାଣି ନେଇ ଯା। ଆଜ୍ଞା। ପାଣି ନେଇଲୁ? ଆଜ୍ଞା। ଆଉ କଣ ହେଲା? ଚାଉଳ? ଚାଉଳ ମୁଁ ଥୋଇଥିଲି। କାଇଁ ଏଇଠି ଥୋଇଥିଲି ନନା? କାଇଁ ନାଇଁ ତ। ନାଇଁ ମୁଁ ଥୋଇଥିଲି, ମୋ ମନ ଅଛି। ତୁ ଥୋଇଥିଲୁ? ହଁ। ତା ମାନେ ତୁ ଭାବୁଛୁ ମୁଁ ନେଇଯାଇଛି? ନାଇଁ ନାଇଁ ନାଇଁ, ଦେଖିଲୁ ମୋ ବ୍ୟାଗ ଦେଖିଲୁ, ମୋ ଅଣ୍ଟା ଫଣ୍ଟା ଦେଖ। ନାଇଁ ମୁଁ ଏଇଠି ଥୋଇଥିଲି। କାଇଁ ନାଇଁ ତ। ନାଇଁ ମୁଁ ଥୋଇଥିଲି ପରା। ଯା ହଉ, ଥୋଇଥିଲି ଥୋଇଥିଲୁ ହେଲା, ସବୁ ଠିକ୍ ଠାକ୍ ହେଇଗଲା। ନେ ଇଏ ପଞ୍ଚାମୃତ ନେ, ଘର ଚାରିଆଡ଼େ ସବୁ ଛିଞ୍ଚି ଦେଇକି ଆ। ଆଜ୍ଞା। ହେଲା ଆଜ୍ଞା, ଯା। ଇଏ ପଞ୍ଚାମୃତ ନେ, ଘର ଚାରିଆଡ଼େ ସବୁ ଛିଞ୍ଚି ଦେଇକି ଆ। ଆଜ୍ଞା। ହେଲା ଆଜ୍ଞା, ଯା। ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ କୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ନିତ୍ୟ ମାଧବ ମାଧବ ହରି। ମୁଁ କ'ଣ କହୁଥିଲି କି, ତମେ ଆପଣ କାମ ଆରମ୍ଭ କରିବା ପୂର୍ବରୁ ତମେ ଆପଣଙ୍କ ପାଇଁ ଟିକେ ଖାଇବାକୁ ନେଇ ଆଇବି? ନା, ଇଏ ବଡ଼ ଜଞ୍ଜାଳିଆ କାମ, ଏ କାମ ନ ସରିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବି ନାହିଁ ହେଲା। ଆଚ୍ଛା ମା, ଟିକେ ମୋ ହାତ ଦୁଇଟାକୁ ଧୋଇଦେଲୁ? ହିଓ ନନା, ତମେ ତା ହାତ ଧୋଉଛ ନା ସେ ତମ ହାତ ଧୋଉଛି? ଆରେ ଇଏ ହେଲା କର୍ମକାଣ୍ଡ କଥା, ଖାଲି ହାତ କ'ଣ, କେତେ କ'ଣ ଧୋଇବାକୁ ପଡ଼ିବ ନା କ'ଣ ବୋଲି। ହଁ ହଁ ନନା, ହେଇଟି ନନା, ତେମେ ଆପଣ ଜମା ତାଙ୍କ କଥା ଧରନି ବା, ତେମେ ଆପଣଙ୍କର ଯାହା ଯାହା ଧୋଇବା କଥା ଧୁଅ। ଆଚ୍ଛା ହଉ, ତୁ ଯା ଘରେ ରୋଷେଇବାସ କରିବୁ, ଅରୁଆଣ ଡାଲମା କରିବୁ, ତୁ ଯା, ମୁଁ ଏଠି ପୂଜାପାଠ କରୁଛି। ଆଉ ତୁ ଅନେଇଛୁ କ'ଣ, ପୂଜା ଆରମ୍ଭ କରିବା ବ। ଏଇଥିଲାଗି ତମ ଘରେ ପିଣ୍ଡ କାମ ହଉନଥିଲା, ବୁଝିଲୁ? ମୁଁ ଯାହା ଯାହା କହିବି ତୁ ସେଇଆ ସେଇଆ କରିବୁ, ଯଦି ସେଇଆ ସେଇଆ ନ କରୁ ତୋ ପିତୃପୁରୁଷ ମାନେ ତତେ କଞ୍ଚା ଖାଇଯିବେ। ନାଇଁ ନାଇଁ ଗୋସେଇ, ତମେ ଯାହା କହିବ ଯାହା କରିବ ମୁଁ ସେଇଆ କରିବି। ସେଇଆ କରିବୁ ତ? ତାହେଲେ ପୂଜା ଆରମ୍ଭ କରିବା। ପୂଜା ଆରମ୍ଭ। ଆଚ୍ଛା ହଉ, ଓଂ ପିଣ୍ଡଦାନ ସ୍ୱାହା, ଓଂ ସ୍ୱାହା, ଓଂ ପିଣ୍ଡଦାନ ସ୍ୱାହା, ଓଂ ପିଣ୍ଡଦାନ ସ୍ୱାହା। ତୋ ଗୋତ୍ର କହ। ଜାଣିନି ଜାଣିନାହିଁ। ସ୍ୱାହା। ତୋ ନାଁ କହ। ମୂଷା।
हाँ मुसाइन स्वाहा तो बापा ना को धोबेइन स्वाहा का बापा ना को ए मल्ली मल्ली स्वाहा मल्ली आ गया मो स्त्री ना अच्छा अच्छा मंगलम भगवान विष्णु मंगलम मधुसूदन मंगलम कुंडलिकाक्षरम मंगलम माधव माधव গণ্ড ভৈরব হইরে গণ্ড ভৈরব হইরে হইরে আরে ছাড় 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 तम पिंडो काम केते बाटा गला अरे कतिया घोडिया तोरिया पर्यंत गलाई ए छार ए छार ए छार ए छार हो जेते कष्ट पडू पछे छाडी बनी पिंडो काम पूरा सारा तोरे ते सास तोरे ते सास तोरे ते सास ए टॉप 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 छार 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 पिंडो काम रे गोडा तडा कोन होछंती जाई देखे मु भी कोजे गडा तडा हेई उठिबो होइले गंडा भइदबो अरे गंडा भइदबो छार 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 ना ना उठ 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 मला ये कोन पाणी पाणी ए पाणी ए पाणी पाणी তোরি মুহ কু চাই সব শাস্ত্র ভুলি মু তো ঘর কু পিণ্ডদান করিয়া কু আসিলি হেলে সিয়ে মোর পিণ্ডদান করতলা মু তো অভিশাপ দেবি বুঝলে লোমা বাবা মোর না তিনি তিনটা সাঙ্গ গোটে স্কুল বেড়ার আউ গোটে কলেজ বেড়ার আউ গোটে এবেকার সেমানক অলি অর্দলি সবু ঝামেলা মতে সহায়ক পড়ছি পরা আউ সেমানে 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 বি মোর বহুত যত্ন নিয়ন্তি কো কামর মতে টেনশন দিয়ন্তি নি আমার সেমানে মানে মো স্বামী দিনে দিনে এমিতি গোটে গোটে কথা কইবে যে মতে বড় আশ্চর্য লাগে হঠাৎ দিনে এমিতি কইলে লোমো মু না গত হয়েকি আঁঠে আঁঠে যাবি তুমি না মো পিঠি উপরে বসিব হ্যাঁ পুরা মতো এ কথা শুনে কি খারাপ লাগলো মু কইলে ছি এটা কেমিতি কথা মো হাউ হেলা হাউ হেলা হাউ হেলা হাউ হেলা হাউ হেলা হাউ হেলা হাউ হাউ হেলা হাউ হেলা ঔষধ পুনি ভেজাল হচ্ছে রোগীটা বিচরা মলা বাবু এটি ডেলি পুষমাস বাবুলা অন্টর টেবুল ফাইল চালিছি নহেলা কামটি হেলা বাবুঙ্কর এটি ডেলি পুষ মাস বাবুলা তাবার বুলা অন্ডর টেবুল ফাইল চালিছি নহেলা কামটি হেলা নেতা জমি ঠাকুর শিক্ষিত যে বেকার দেখ দেখ সর্কস আমি সবু জোকর গরিব কু সাহা একা উপর বালা হাও তুমি বেশি জানলা বালা হাউ হেলা হাউ হেলা হাউ হেলা হাউ হেলা হাউ হেলা
ହେଲା ହଉ ହଉ ହେଲା।